ନମସ୍କାର ଫ୍ରେଣ୍ଡସ୍ ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍ ଆପଣମାନଙ୍କର ସକଳ ଇଚ୍ଛାପୂର୍ତ୍ତି ନିମିତ୍ତ ଏହି କିଛି ଦିନ ତଳେ ଚ୍ୟାନେଲରେ ମୟୂର ମୟୁରୀଙ୍କର ତନ୍ତ୍ରୁକ୍ତ କାହାଣୀକୁ ମୁଁ ଅପଲୋଡ଼୍ କରିଥିଲି ଏବଂ ସେହି କାହାଣୀରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯଦି ଆପଣଙ୍କର ପସନ୍ଦ ସେହିଭଳି ଆସିଲା ଏବଂ ସେହିଭଳି ସ୍ନେହ ଶ୍ରଦ୍ଧା କାହାଣୀଟି ଲାଭ କଲା ତେବେ ତୁରନ୍ତ ମୁଁ ଏହାର ଦ୍ୱିତୀୟ ଭାଗକୁ ପ୍ରକାଶ କରିବି ତେବେ ଆପଣମାନଙ୍କର ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଦେଖିକରି ସେହି କାହାଣୀ ପ୍ରତି ମୁଁ ବିମୋହିତ ହୋଇପଡ଼ିଛି ଏବଂ ଆପଣମାନଙ୍କର ସେହି ସ୍ନେହ ଶ୍ରଦ୍ଧା ନିକଟରେ ମୁଁ ଚିରକୃତଜ୍ଞ ଆଜି ମୁଁ ଏହାର ଦ୍ୱିତୀୟ ଭାଗକୁ ଆପଣଙ୍କର ସକଳ ଇଚ୍ଛାପୂର୍ତ୍ତି ନିମିତ୍ତ ପ୍ରକାଶ କରୁଛି ସେହି ଏକା ସର୍ତ୍ତ ହିଁ ରହିବ ଯଦି ଆପଣମାନେ ଏହି କାହାଣୀଟିକୁ ବିନା ସ୍କିପ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନେଉଛନ୍ତି ଆପଣଙ୍କର ସକଳ ଇଚ୍ଛାପୂର୍ତ୍ତି ଘଟିବ ତାହା ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହେଇଥାଉ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଇଥାଉ କଠିନ ରୋଗ କଷ୍ଟ ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ପାର ଉଦ୍ଧାର ପାଇଁ ହେଇଥାଉ ଜମିବାଡ଼ି କ୍ରୟ ବିକ୍ରୟ ଯାନବାହନ କ୍ରୟ ବିକ୍ରୟ ଏହିଭଳି ଯେକୌଣସି କଠିନ ଇଚ୍ଛା ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ସଫଳତା କରିବା ଯେକୌଣସି ପ୍ରକାର ସମସ୍ୟା ଏବଂ ଇଚ୍ଛାକୁ ତୁରନ୍ତ ସମାଧିତ କରିବ ଏହି ମୟୂର ମୟୂରୀଙ୍କର ତନ୍ତୁକ୍ତ କାହାଣୀ କେବଳ ଆପଣମାନେ ଏହାର ସର୍ତ୍ତ ଅନୁଯାୟୀ ଯେହେତୁ ଏହା ଏକ ବ୍ରତ କଥା ବ୍ରତ କଥାକୁ ଅଧା ଶୁଣାଯାଏ ନାହିଁ ତେବେ ଏହାକୁ ବିନା ସ୍କିପ୍ କରିକିରି ଯଦି ଆପଣମାନେ ଆମୂଳଚୂଳ ଭାବରେ ଯେଭଳି ଭାବରେ ପ୍ରଥମାର୍ଦ୍ଧଟିକୁ ଦେଖିଥିଲେ ସେହିଭଳି ଭାବରେ ଯଦି ଦ୍ୱିତୀୟାର୍ଦ୍ଧଟିକୁ ଦେଖୁଛନ୍ତି ଆପଣଙ୍କର ସକଳ ଆଶା ଇଚ୍ଛା ପୂର୍ତ୍ତି ନିଶ୍ଚିତ ଭାବରେ ଘଟିବ ଆପଣମାନେ କାହାଣୀଟିକୁ ଦେଖୁଥିଲାବେଳେ ନିଜର ଇଚ୍ଛା ବା ସମସ୍ୟାଟିକୁ ମନର ପ୍ରଚ୍ଛଦ ପଟେରେ ରଖିଥିବେ ଯାହାଦ୍ୱାରା ଆପଣମାନଙ୍କର ସେହି ଇଚ୍ଛା କିମ୍ବା ସମସ୍ୟାର ସମାଧାନ ଘଟିବ ଯଦି ଆପଣ ଏହାକୁ ସ୍କିପ୍ କରି ଦେଖୁଛନ୍ତି କିମ୍ବା কাহানী অধা চালুছিল বেলেগ ছাড়িকি যাওঁ তে আপোনাৰ লাভ হোৱা পৰিৱৰ্তে ক্ষতি হি হৈ আপোনাৰ কাহানী কম্পূৰ্ণ ভাৱে দেখন্ত আপোনৰ সকলো ইচ্ছা আশা কু প্ৰাপ্ত এই অমূল্য সন্দেহকু আপোনাৰ চেয়াৰ কৰিব পূৰ্বৰ ক্ষুদ্ৰ নিবেদন যদি আপোনাৰ আজি প্ৰথমবাৰ কৰদায় এইভাৱ তন্ত্ৰমন্ত্ৰ ভিডিঅ'ৰে আপোনাৰ ৰুচি ৰখা তে চেল কটে থকা লা কলৰ সবসক্ৰাইব বটনু ক্লিক কৰি বেল আইকনু ক্লিক কৰি অল নোটিফিকেশ্যন উপ ক্লিক কৰি ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏହିଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ପୋଷ୍ଟ କରିବୁ ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ ଏବଂ ଆବଶ୍ୟକ ସ୍ଥଳେ ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକାର ପାଇପାରିବେ ତେବେ ଫ୍ରେଣ୍ଡସ୍ ଏବେ ଆସନ୍ତୁ ନଜର ପକାଇବା ମୟୂର ମୟୂରୀଙ୍କର କାହାଣୀର ଏଇ ଯେଉଁ ଦ୍ୱିତୀୟ ଭାଗ ତାହା କିଭଳି ମୟୂର ମୟୂରୀଙ୍କୁ ନେଇକରି ଯେଉଁ କାହାଣୀର ଆରମ୍ଭ ଘଟିଥିଲା ମୟୂର ମୟୂରୀଙ୍କର କ'ଣ ଶେଷ ଅବସ୍ଥା ହେଲା ଏବଂ ସେ ଯେଉଁ ରାଜା ଯିଏକି ପଥର ପାଲଟି ଯାଇଥିଲେ ତାଙ୍କର କ'ଣ ଅବସ୍ଥା ହେଲା ଏ ସମସ୍ତ କାହାଣୀ ବୃତ୍ତାନ୍ତ ଆପଣମାନେ ଏଉଠୁ ଶୁଣି ନଥାନ୍ତି ଶେଷ ହେବା ପର୍ଯ୍ୟନ୍ତ ଯାଦ୍ଵାରା କି ଆପଣଙ୍କର ସକଳ ଆଶା ଇଚ୍ଛା କାମନାର ପୂର୍ତ୍ତି ଘଟିବ ତେବେ ଯେଉଁମାନେ ପ୍ରଥମାର୍ଦ୍ଧକୁ ଦେଖିପାରି ନାହାନ୍ତି ସେମାନଙ୍କର ଦେଖିବାର ସରଳତା ସକାଶେ ମୁଁ ଏହି ଦ୍ୱିତୀୟ ଭାଗ କାହାଣୀର ଡେସ୍କ୍ରିପସନ୍ ରେ ପ୍ରଥମ ଭାଗ କାହାଣୀର ଲିଙ୍କ୍ ଦେଇଦେଇଛି ଆପଣମାନେ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ଟି ଆପଣଙ୍କ ଛାଏଁ ଖୋଲିବ ସେଠାରୁ ଆପଣମାନେ ମୟୂର ମୟୂରୀଙ୍କର ପ୍ରଥମ ଭାଗ କାହାଣୀଟିର ଲିଙ୍କ୍ ପାଇବେ ତା'ପରେ କ୍ଲିକ୍ କରିକି ଯାଇକିରି ପ୍ରଥମ ଭାଗଟିକୁ ଦେଖିପାରିବେ ଯାଦ୍ଵାରା କିଏ କାହାଣୀର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଜ୍ଞାତ ହେବ ଯାହାଦ୍ୱାରା କି ଆପଣମାନେ କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିଥିବାରୁ ଆପଣଙ୍କର ସକଳ ଆଶା ଇଚ୍ଛା କାମନାର ପୂର୍ତ୍ତି ଘଟିବ ତେବେ ପୂର୍ବାଭାଷା ଅନୁସାରେ ମୁଁ ଆପଣଙ୍କୁ ସମ୍ୟକ୍ ସୂଚନା ଦେଇଦିଏ ଯାଦ୍ୱାରାକି ଏହି ଦ୍ୱିତୀୟ ଭାଗ କାହାଣୀଟିକୁ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ପୂର୍ବାଭାଷ ଅନୁଯାୟୀ ଆପଣଙ୍କର ମୟୂର ମୟୂରୀ ଏକ ଅଗ୍ନା ଅଗ୍ନି ବନସ୍ଥ ମଧ୍ୟରେ ଥିଲେ ଏବଂ ময়ুৰীৰ প্ৰৰোচনাৰে পঢ়িকি ময়ূৰ জংঘল ছাড়িলা ৰাজাংৰ উৰাচ কু আছিল যে ৰাজাংৰ উৱস কু আছিল সেই ৰাজা কাকশাস্ত্ৰ পঢ়িছিলে যা দ্বাৰা কি সেই সমস্ত পশুপক্ষী মানৰ স্বৰ এাষা কোনো বুজি পাৰিলে যেতিবলে ময়ূৰ ময়ুৰী আছিল ৰাজাংৰ উলগ্ন বগিচা মধ্য ৰে যোনকি অন্য়ান্য ময়ুৰ ময়ুৰী মানে ঠিক ৰজা খাদ্য গ্ৰহণ কৰিদিন ବିତିଯାଆନ୍ତି ରାଜାଙ୍କର ହଠାତ୍ ଇଚ୍ଛା ହେଲା ମହାରାଣୀଙ୍କ ହାତରୁ ଖାଦ୍ୟ ଗ୍ରହଣ କରିବା ପାଇଁ ତ ମହାରାଣୀ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରି ରାଜାଙ୍କ ପାଖକୁ ଆଣୁଥିଲେ ସେତେବେଳେ ଗୋଟିଏ ଭାତ ତଳେ ଗଳି ପଡ଼ିଥିଲା ଏବଂ ସେହି ଭାତଟିକୁ ଖାଇବା ପାଇଁ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା ଯେଉଁ କଳହର ସୂତ୍ରପାତ କି ରାଜା ଜାଣିପାରିଥିଲେ ଯେହେତୁ সমস্ত পশুপক্ষী মানৰ ভাষা কু বুজি পাৰিলে যে পিপুড়ি ৰাজা আৰু পিম্পুড়ি ৰাণী এটা জানি পাৰিলে যে আমাৰ কলহু ৰাজা বুজি পাৰি পিম্পুড়ি ৰাজা কয় যদি বাৰে ৰাজা কেশ কৰি দিয়ে তে ঘৰ লজ্জাজনক কথা হ'ব যে গোটেই ভাত আমি কেমি কজিয়া কৰোঁ সেইবাবে পিম্পুড়ি ৰাণী কয় বৰপ্ৰাপ্ত হৈছিল যদি আম কথা কেই কা আগতে কৈ দিয়ে তেবে তুৰন্ত পথৰ পালি একথা ৰাজা শুনিকিৰি হচিব মাত্ৰে ৰাণী ৰোষশা বাহি আছিকি ৰাজা পাখু আছিলে হসৰ কাৰণ পচাৰতে ৰাজা কহাং হলে যিহেতু কা পিপুড়ি ৰাণীৰ কথাটি সত হৈ কাষে সতৰে পথৰ পালে এই ভয়ে সেই ন ৰাণীকৰ অভিমান দেখি চুপ ৰলে নাই তাৰপিছত কয় ରାଜପ୍ରସାଦରେ ମୁଁ ତମକୁ ଏହି କଥା କହିପାରିବି ନାହିଁ ତମେ ଏ ପାଖରେ ଥିବା ଜଙ୍ଗଲର ଆରମ୍ଭସ୍ଥଳକୁ ଚାଲ ସେହିଠାରେ ମୁଁ ତୁମକୁ ଏହି କଥା କହିବି ତ ରାଣୀକୁ ନେଇକରି ରାଜା ସେହି ଜଙ୍ଗଲ ମଧ୍ୟସ୍ଥ ପ୍ରାରମ୍ଭସ୍ଥଳକୁ ଗଲେ ଯେଉଁଠିକି ଏଇ ପିମ୍ପୁଡ଼ିମାନଙ୍କର ଏହି କଥାକୁ ବର୍ଣ୍ଣନା କରନ୍ତେ ରାଜା ସତକୁ ସତ ପସର ମୂର୍ତ୍ତି ପାଲଟି ଗଲେ ଏବଂ ଏହିଭଳି পথৰ মূৰ্তি পালি যোৱা দেখি ৰাণী হতচম্বিত হলে বেৰে ক্ৰদন কৰিবক লাগিলে তৰ ক্ৰনৰ স্বৰ এইভাৱ ব্য়পক থাকে যা দ্বাৰা কি জংগল প্ৰকম্পিত হ'ল এটা বিভিন্ন পশুপক্ষী মানে আচিলে সেই সমস্ত নেহুৰা নিমন্ত হলে কিছু সাহায্য কৰিবা কৰি পাৰিলে নাহি ক্ৰদনৰ স্বৰূচ পৰ্যন্ত বেলা যোন এই ଆମ କାହାଣୀର ନାୟିକ ନାୟିକା ମୟୂର ମୟୂରୀ ଥିଲେ ସେମାନଙ୍କର କାନରେ ଏହି କାନ୍ଦଣା ପଡ଼ନ୍ତେ ସେମାନେ ରାଣୀଙ୍କର କାନ୍ଦଣା ଜାଣିପାରିକିରି ସେମାନେ ମଧ୍ୟ ଜଙ୍ଗଲର ପ୍ରାରମ୍ଭସ୍ଥଳକୁ ଆସିଲେ ଯେଉଁଠିକି ରାଜା ପଥରମୂର୍ତ୍ତି ପାଲଟି ଥିଲେ ଏବଂ ରାଣୀ ବସିକିରି କ୍ରନ୍ଦନରତ ଥିଲେ ସେହି ସ୍ଥାନରେ ଆସିକିରି ମୟୂର ମୟୂରୀ ପହଞ୍ଚିଗଲେ ଏହିଥିଲା ଆମର କାହାଣୀର ପ୍ରଥମ ଭାଗ ଏଇଠୁ ଏବେ କାହାଣୀର ଦ୍ୱିତୀୟ ଭାଗ ଆରମ୍ଭ ହେଉଛି ଧ୍ୟାନ ସହକାର ଶୁଣନ୍ତୁ ଏବଂ ସ୍କିପ୍ କରିବେ ନାହିଁ କିମ୍ବା ভিডিঅ'টো অস্পূৰ্ণ অৱস্থাৰে ছাৰড়িকি যাব নাহি যা দ্বাৰা আপোনাৰ ইচ্ছা ফূৰ্ৰে ব্য়াঘাত হ'ব আৰু তাৰপিছত আপোন মানৰ সম্পূৰ্ণ লাভ পাইপাই ভিডিঅ'টো এইঠু শেষ পৰ্যন্তকে দেখি নিিয় মতে কমেণ্ট কৰোঁ আপোনাক এই কাহণীটি কিভৰি লাগিল এই যেতিবাৰে ৰাজা পথৰ মূৰ্তি পালিচোন ৰাণী বছি সেইভাৱে ক্ৰদনত অ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛନ୍ତି ଏତି ବେଳେ ତ ଆପଣଙ୍କର ମୟୂର ଏବଂ ମୟୂରୀ ରାଜ ଉଆସରୁ ଆସିକି ରାଣୀଙ୍କ ପାଖରେ ପହଞ୍ଚିଲେ ଏବଂ ସେମାନେ ମଧ୍ୟ ରାଜାଙ୍କର ଏ ଅବସ୍ଥା ଦେଖିକିରି ଦୁଃଖରେ ଭାଙ୍ଗି ପଡ଼ିଲେ ଯେ କ'ଣ ପାଇଁ ରାଜା ଏମିତି ପଥର ମୂର୍ତ୍ତି ପାଲଟିଗଲେ ତାଙ୍କ ମନରେ ବି ସଂଶୟ ଜାତ ହେଲା କାରଣ ସେମାନେ ତ ଏ କାହାଣୀ ଜାଣିନାହାନ୍ତି ପିମ୍ପୁଡ଼ିମାନଙ୍କର କାହାଣୀ ସେମାନେ ହତଚମ୍ବିତ ହୋଇଗଲେ ଯେତେବେଳେ ମୟୂରୀ ରାଣୀଙ୍କୁ ପଚାରିଦେଲା ଯେ ରାଜା ତ ମଣିଷ ଥିଲେ ହଠାତ୍ ସେ କାହିଁକି ପଥର ହେଲେ ତ ରାଣୀ ସମ୍ପୂର୍ଣ୍ଣ ବିଷୟ ବର୍ଣ୍ଣନା କରନ୍ତେ ସେ ମଧ୍ୟ ପଥର ହେବାକୁ ଆରମ୍ଭ କଲେ ଏଥିରେ ମୟୂର ମୟୂରୀ ଆହୁରି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଯେ ପିମ୍ପୁଡ଼ିମାନଙ୍କର କଥାକୁ ଯିଏ ମଧ୍ୟ ପ୍ରକାଶ କରିବ ସେ ନିଶ୍ଚିତ ଧ୍ରୁବ ସତ୍ୟ ପଥର ହୋଇଯିବ ତେଣୁ ମୟୂର ମୟୂରୀ ଖୁବ୍ ଚିନ୍ତାରେ ପଡ଼ିଗଲେ କ'ଣ କରିବେ ସେ କେମିତି ରାଜାରାଣୀକୁ ଉଦ୍ଧାର କରିପାରିବେ ସେହି ଚିନ୍ତାରେ ଭାଙ୍ଗି ପଡ଼ିଲେ ଏବଂ କାହାକୁ ମଧ୍ୟ ସାହାଯ୍ୟ ସହଯୋଗ ସିଏ କେଉଁଭଳି ମାଗିବେ କାରଣ ଘଟଣାଟିକୁ ବର୍ଣ୍ଣନା କରିବା ମାତ୍ରେ ହିଁ ଯେତେବେଳେ କୌଣସି ବ୍ୟକ୍ତି ବା ଜୀବଜନ୍ତୁ ପଥର ପାଲଟି ଯାଆନ୍ତି ସେତେବେଳେ ଏ ସମସ୍ୟାଟିକୁ ତ କାହା ଆଗରେ କହିହେବ ନାହିଁ ସମସ୍ୟାଟିକୁ କହିଲେ ସିନା କିଏ ଏ ବିଷୟରେ ଯଦି ଜାଣିଥିବ ତ ଉଦ୍ଧାର କରିବ ସମସ୍ୟାଟାକୁ ତ କହୁ କହୁ କେହି ଜୀବଜନ୍ତୁ ପଥର ପାଲଟି ଯାଉଛନ୍ତି ଏ ତ ବଡ଼ ସାଙ୍ଘାତିକ କଥା କେମିତି କ'ଣ କରିବେ କିଛି ଜାଣିପାରିଲେ ନାହିଁ ମୟୂର ମୟୂରୀ ବଡ଼ ଚିନ୍ତାରେ ପଡ଼ିଗଲେ ମୟୂରୀ କହିଲା ଚାଲ ଏ ସ୍ଥାନ ଛାଡ଼ିକରି ବହୁତ ଦୂରକୁ ଚାଲିଯିବା ମାତ୍ର ମୟୂର କହିଲା ପ୍ରିୟ ଆମେ ଯଦି ଯେତେ ଦୂରକୁ ଗଲେ ମଧ୍ୟ ଇଏ ତ ଆମ ପଛେ ପଛେ ରହିବ ଆମର ତ ମସ୍ତିଷ୍କ ମଧ୍ୟରେ ଏଇ ଘଟଣାଟି ପଶିଯାଇଛି ଆମେ ଯେଉଁଠି ଗଲେ ମଧ୍ୟ ଆମକୁ ଏ ଦୁଃଖଦ ଘଟଣା ସବୁବେଳେ ଘାରିବା ପାଇଁ ଲାଗିବ ଏବଂ ଆମେ ରାଜାରାଣୀଙ୍କ ପାଇଁ କିଛି କରିପାରିଲେ ନାହିଁ ସେ ଦୁଃଖରେ ମଧ୍ୟ ଆମେ ଭାଙ୍ଗି ପଡ଼ିବା কণ কৰিব বুদ্ধ এইভাৱে চিন্তিত অৱস্থা থকা ময়ুৰি কয় এই সবুযাক ঘটনাৰ মূল কাৰণ হ'ল ৰাণী পিম্পুড়ি যিয়ে কি বৰপ্ৰাপ্ত হৈছিল ৰাজা তাৰি কথা হি কওঁ কু যে ৰাজা পথৰ পালিচা ৰাণী বৰ্ণনা কৰো কৰো পথৰ পালিচন্ত এই ৰাণী পিম্পুড়ি ৰজা পিম্পুড়ি বঞ্চি থে সপৰ্যন্ত বোধহয়ে তাৰ এই বৰপ্ৰাপ্তি ৰহস্য সেইভাৱ ভাৱে কাৰ্য কৰ ଅତେବେ ସବୁଠାରୁ ଶ୍ରେସ୍ କର ହେଉଛି ଚାଲ ଆମେ ଯେତିକ ପିମ୍ପୁଡ଼ି ଜାତି ଅଛନ୍ତି ତାଙ୍କୁ ଧ୍ୱଂସ କରି ପକାଇବା ଏବଂ ତାରି ଭିତରେ ତ ସେ ରଜା ପିମ୍ପୁଡ଼ି ଏବଂ ରାଣୀ ପିମ୍ପୁଡ଼ି ଆମର ନଜରକୁ ଆସିବେ ସେମାନଙ୍କୁ ମଧ୍ୟ ମାରିଦେବା ଯାହାଦ୍ୱାରା କି ସେମାନଙ୍କର ସହ ଏହି ତାଙ୍କର ବରପ୍ରାପ୍ତିର ରହସ୍ୟ ମଧ୍ୟ ମାଟିରେ ମିଶିଯିବ ଏବଂ ଏହି ତତ୍ତ୍ୱ ଯାହା ଆଗରେ କହିଲେ ମଧ୍ୟ ତାହା ଆଉ କାର୍ଯ୍ୟ କରିପାରିବ ନାହିଁ ଏହିଭଳି ଏକ ଅଦ୍ଭୁତ ଚିନ୍ତାଧାରା ମୟୂର ମୟୂରୀଙ୍କର ମସ୍ତିଷ୍କରେ ପ୍ରବେଶ କରନ୍ତେ ସେମାନେ ଉତ୍କ୍ଷିପ୍ତ ହୋଇ ଉଠିଲେ ଏବଂ ଯେତେ ମଧ୍ୟ ପିମ୍ପୁଡ଼ି ଅଛନ୍ତି ସମସ୍ତଙ୍କୁ ଦେଖିକିରି ଦଳି ମକଚି ପକାଇଲେ ଏହିଭଳି ଭାବରେ ଧ୍ୱଂସ ଲୀଳା ଚଲେଇଲେ ପିମ୍ପୁଡ଼ିମାନେ ଏହା ସବୁ ଦେଖିକରି ଭୟରେ ପ୍ରକମ୍ପିତ ହେଲେ ଏବଂ ତାଙ୍କର ପିମ୍ପୁଡ଼ି ମଳା ମଧ୍ୟରେ ପ୍ରବେଶ କରିକିରି ଲୁଚି ଯାଇକିରି ଭୂଗର୍ଭସ୍ଥ ମଧ୍ୟକୁ ଚାଲିଗଲେ ଏହିଭଳି ଭାବରେ କିଛି ଦିନ ତାଣ୍ଡବଲୀଳା ରଚି ଚାଲିଲେ ମୟୂର ମୟୂରୀ କୌଣସି ପିମ୍ପୁଡ଼ି ଜାତିକୁ ଛାଡ଼ିଲେ ନାହିଁ ଯାହାକୁ ଦେଖିଲେ ମାରିଲେ ଏବଂ ସେହିଭଳି ଭାବରେ ପୃଥିବୀ ପକ୍ଷରେ ଲୁଚି ରହିକରି ପିମ୍ପୁଡ଼ିମାନେ ଭୋକ ଉପାସରେ ଡହଳ ବିକଳ ହେଲେ ଏହା ଦେଖିକରି ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀ କିଛି ଉପାୟ ନ ପାଇକରି ଧ୍ୟାନରେ ବସିଗଲେ ଶ୍ରୀହରି ବିଷ୍ଣୁଙ୍କୁ ମନେ ମନେ ଚିନ୍ତା କଲେ ଏବଂ ଆକୁଳ ନିବେଦନ କଲେ ପ୍ରଭୁ ଏ ସମସ୍ୟାର ସମାଧାନ କରନ୍ତୁ ମୟୂର ମୟୂରୀଙ୍କର ତାଡ଼ନାରେ ଆମେ ଆଉ ଭୂପୃଷ୍ଠକୁ ଆସିପାରୁନାହୁଁ କୌଣସି ଖାଦ୍ୟ ପଦାର୍ଥ ସଂଗ୍ରହ କରିପାରୁନାହୁଁ ପ୍ରବଳ ଭୋକ ହେଉଛି ଆମର ପିମ୍ପୁଡ଼ି ଜାତି ଉପବାସରେ ପ୍ରାଣତ୍ୟାଗ କରିବା ପାଇଁ ଯାଉଛନ୍ତି ତ କିଛି ବ୍ୟବସ୍ଥା କରନ୍ତୁ ସେତେବେଳେ ଶ୍ରୀହରି ବିଷ୍ଣୁ ଏମାନଙ୍କର ନିରାହାର ତପସ୍ୟାରେ ସନ୍ତୁଷ୍ଟ ହୋଇକରି ଦର୍ଶନ ଦେଲେ କହିଲେ ହେ ପିମ୍ପୁଡ଼ି ରାଜା ହେ ପିମ୍ପୁଡ଼ି ରାଣୀ ମୁଁ ତୁମମାନଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇଛି କ'ଣ ବର ମାଗୁଛ ମାଗ ଏତେବେଳେ ପିମ୍ପୁଡ଼ି ରାଜା କହିଲା ଯେ ଆମର ପେଟର ଭୋକର ତାଳନାକୁ ପ୍ରଥମତଃ ଆମେ ସହ୍ୟ କରିପାରୁନାହୁଁ ଅତବେ ଆମର ପେଟରେ ଗୋଟିଏ ଗଣ୍ଠି ପକାଇ ଦିଅନ୍ତୁ ଯାହାଦ୍ୱାରାକି ଭୋକ ପ୍ରଶମିତ ହେବ ଏବଂ ସେହିଭଳି କ୍ଷୁଧା ମଧ୍ୟ ହେବ ନାହିଁ ଏତିକିରେ ଶ୍ରୀହରି ବିଷ୍ଣୁ ତଥାସ୍ତୁ କହିଦିଅନ୍ତେ ସମସ୍ତ ପିମ୍ପୁଡ଼ିଙ୍କର ପେଟରେ ଗଣ୍ଠି ପଡ଼ିଗଲା ଅର୍ଥାତ୍ ତାଙ୍କର ଶରୀରର ଉପରି ଭାଗସ୍ଥ ରହିଲା ଏବଂ ଶେଷ ଭାଗସ୍ଥ ରହିଲା ପେଟ ଜାଗାଟି ସରୁ ହୋଇକରି ଛୋଟ ହୋଇଗଲା ଯେତେବେଳେ ଏହା ଦେଖନ୍ତେ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀ ଖୁସି ହେଲେ ଏବଂ ସେମାନଙ୍କର ଭୋକ ମଧ୍ୟ ସବୁ ପ୍ରଶମିତ ହେଲା ଏବଂ ଏହା ଯେତେବେଳେ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀ ତାଙ୍କର ସମସ୍ତ ପିମ୍ପୁଣିମାନଙ୍କ ପାଇଁକା ମାଗିଥିଲେ ତ ସବୁ ପିମ୍ପୁଡ଼ିମାନଙ୍କର ସେଇ ଏକା ହେଲା ସମସ୍ତଙ୍କର ପେଟରେ ଗଣ୍ଠି ପଡ଼ିଗଲା ଏହାପରେ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀ କହିଲେ ଯେ ଆମେ ଭୂପୃଷ୍ଠକୁ ଯାଇପାରୁନାହୁଁ କୌଣସି ଖାଦ୍ୟ ପଦାର୍ଥ ସଂଗ୍ରହ କରିପାରୁନାହୁଁ ମୟୂର ଏବଂ ମୟୂରୀ ଆମର ପିମ୍ପୁଡ଼ି ଜାତିକୁ ଯେଉଁଠି ଦେଖୁଛନ୍ତି ଦଳି ପକାଉଛନ୍ତି ତ ଶ୍ରୀହରି ବିଷ୍ଣୁ ଏହାର କାରଣ ପଚାରନ୍ତେ ପିମ୍ପୁଡ଼ି ରାଜା ଏବଂ ପିମ୍ପୁଡ଼ି ରାଣୀ ସମସ୍ତ କଥାକୁ ବୃତାନ୍ତ କଲେ କିଭଳି ଭାବରେ ରାଜା পিম্পুড়ি ৰাজাং পিম্পুড়ি ৰাণীৰ কথা শুনিকিৰি ৰাণী আগতে প্ৰকাশ কৰি পথৰ মূৰ্তি পালিচোন ৰাণী মধ্য ময়ুৰ ময়ুৰ আগতে কৈকি সেই পথৰ মূৰ্তি পালিচ্ছ প্ৰসংগ বৰ্ণনা কৰু পিম্পুড়ি ৰাজা আৰু পিম্পুৰি ৰাণীকু ধৰিকিৰি ভূপৃষ্ঠ আচিলে ময়ূৰ ময়ূৰ পাখু যাইকিৰি দমনলীলা বন্দ কৰিব নিৰ্দেশ কলে যে হে ময়ুৰ ময়ুৰী তুমি তুৰন্ত দমনলীলাৰু ক্ষান্ত হু কাৰণ ଏହାର ସମାଧାନର ବେଳ ଉପସ୍ଥିତ ହୋଇଅଛି ତ ମୟୂର ମୟୂରୀ ପଚାରିଲେ ପ୍ରଭୁ କିଭଳି ଭାବରେ ଆପଣ କହୁଛନ୍ତି ଏହି ସମୟର ଶେଷ ବେଳା ଉପସ୍ଥିତ ହୋଇଛି ଯେହେତୁ ରାଜା ରାଣୀ ଆମର ଯିଏ ପ୍ରିୟ ଯାହାଙ୍କର ଶରଣରେ ଆମେ ଥିଲୁ ତାଙ୍କର ବଗିଚା ମଧ୍ୟରେ ସେ ତ ପଥର ମୂର୍ତ୍ତି ପାଲଟିଗଲେ ଏବଂ ତାଙ୍କର ରାଜଗାଦିତ ଶୂନ୍ୟ ପଡ଼ିଛି ପ୍ରଜାମାନେ ଅରାଜକତାରେ ଅଛନ୍ତି ସେତେବେଳେ କିଭଳି ଆପଣ କହୁଛନ୍ତି ଏହାର ଶେଷ ବେଳ ଉପସ୍ଥିତ ହୋଇଅଛି ଏବଂ যে বিনা আমাৰ প্ৰিয় ৰজা ৰাণী এইভাৱ পথৰ মূৰ্তি হৈগলে এই সমস্ত ঘটনাৰ মূল কাৰণ হি এই পিম্পুড়ি ৰজা ৰাণী যে বৰপ্ৰাফি কুপৰিণাম ফলৰে সেইভুলি অৱস্থা প্ৰাপ্ত হৈছি তো সেইবাবে আমি সমস্ত পিম্পুড়ি জাতিক ধ্বংস কৰাৰ আমাৰ কিছু দোষ নাই ত্ৰিহৰি বিষ্ণু সেই হচিলে কহিলে হে ময়ুৰ ময়ুৰী তুমি এই বিষয়ে ভাল কিছু জানি নাহ তুমি যি ৰাজা কথা কওঁচ ସେ ରାଜା ଯେଉଁଭଳି ଭାବରେ କାକଶାସ୍ତ୍ର ପଢ଼ିଥିଲେ ସମସ୍ତ ପଶୁପକ୍ଷୀମାନଙ୍କର କଥାକୁ ସହଜରେ ବୁଝିପାରୁଥିଲେ ସେହିଭଳି ଭାବରେ ରାଜା ମଧ୍ୟ ଜଣେ ମାୟା ବି ଥିଲେ ଯେ କି ପଶୁପକ୍ଷୀମାନଙ୍କର ରୂପ ଧାରଣ କରିପାରୁଥିଲେ ଯେତେବେଳେ କୌଣସି ପକ୍ଷୀ କିମ୍ବା ପଶୁଙ୍କର ସ୍ତ୍ରୀ ଜାତି ଦେଖୁଥିଲେ ସେତେବେଳେ ନିଜକୁ ସେହି ରୂପରେ ପ୍ରାପ୍ତ କରି ସମ୍ପୃକ୍ତ ସ୍ତ୍ରୀ ଜାତିର ପକ୍ଷୀ କିମ୍ବା ସ୍ତ୍ରୀ ଜାତିର ପଶୁ ସହ ସମ୍ଭୋଗ କରୁଥିଲେ ଏବଂ ସମ୍ଭୋଗର ଶେଷରେ ସେ ପୁନରାୟ ମଣିଷ ହୋଇଯାଉଥିଲେ ଏବଂ ସେମାନଙ୍କୁ ଛିଟି କରୁଥିଲେ ଯେ ତୁମମାନେ ମୋତେ ସବୁ ଜାଣିପାରିଲ ନାହିଁ ମୁଁ ତୁମର ସର୍ବସ୍ୱ ଲୁଟି ନେଲି ଏହିଭଳି ଭାବରେ ବହୁତ ପଶୁ ଏବଂ ପକ୍ଷୀଙ୍କର ନାରୀ ଜାତିର ତାଙ୍କ ଉପରେ ଘୋର ଅଭିଶାପ ଅଛି ରାଜା ତାଙ୍କର କ୍ଷମତାର ଅପବ୍ୟବହାର କରୁଥିଲେ ଏବଂ ତନ୍ତୁକ୍ତ ଶକ୍ତିର ମଧ୍ୟ ଅପବ୍ୟବହାର କରୁଥିଲେ যার দণ্ডস্বরূপ কি সে পথর মূর্তি পাল্টেলে তো ময়ূর ময়ূরী পচারলে তবে রাণী কণ দোষ রহিলা সে কাইকি পথর মূর্তি পাল্টেলে সে তো নিহ না শ্রীহরি বিষ্ণু হসি কইলে রাণী এ বিষয় সবুজ জাঁিলে রাজা কোণ কেতে অন্যায় অন্যায়ুচার এ সমস্ত বিষয় কু রাণী জাঁনি মধ্য সে রাজা কেবে প্রতিরোধ করু ন হচ্ছে তাঁকর ভুল ଅନ୍ୟାୟକୁ କରିବା ଯେଭଳି ଭୁଲ ଅନ୍ୟାୟକୁ ପ୍ରଶୟ ଦେବା ମଧ୍ୟ ସେହିଭଳି ଭୁଲ ଓ ତେବେ ରାଣୀ ମଧ୍ୟ ଏହି ପାପରେ ଭୁକ୍ତ ଥିଲେ ଓ ତେବେ ରାଣୀଙ୍କୁ ମଧ୍ୟ ଏହାର ଦଣ୍ଡସ୍ୱରୂପ ସେ ମଧ୍ୟ ପଥର ମୂର୍ତ୍ତି ପାଲଟିଥିଲେ ତେବେ ମୟୂର ମୟୂରୀ କହିଲେ ଯଦି ଏହି କଥାକୁ ଆମେ କାହା ଆଗରେ ପ୍ରକାଶ କରିଦେଉ ତେବେ ଆମେ କ'ଣ ସତରେ ପଥର ମୂର୍ତ୍ତି ପାଲଟିଯିବୁ ସେହରି ବିଷ୍ଣୁ କହିଲେ ନା ଆଉ ତୁମେ ପଥର ମୂର୍ତ୍ତି ପାଲଟିବ ନାହିଁ କାରଣ ଏହି ବରପ୍ରାପ୍ତିର ଏହି ପର୍ଯ୍ୟନ୍ତ ହିଁ ଶେଷୋକ୍ତ ପରିଣାମ ଥିଲା ବର୍ତ୍ତମାନ ତୁମେ ଯାହା ଆଗରେ ମଧ୍ୟ କହିବ ତୁମେ ଆଉ ପଥର ମୂର୍ତ୍ତି ପାଲଟିବ ନାହିଁ ଏବଂ ରାଜା ଏବଂ ରାଣୀ ଯେଉଁ ଦୀର୍ଘ ଦିନ ଧରିକିରି ଏହିଭଳି ପଥର ମୂର୍ତ୍ତି ଅବସ୍ଥାରେ ଅଛନ୍ତି ତାଙ୍କର ସମସ୍ତ ଦଣ୍ଡର ଶେଷ ସୀମା ମଧ୍ୟ ସେମାନେ ଭୋଗି ସାରିଲେଣି ମୟୂର ମୟୂରୀଙ୍କର ଆକୁଳ ଅନୁନୟରେ ଯେତେବେଳେ ଶ୍ରୀହରି ବିଷ୍ଣୁ ପ୍ରୀତ ହେଲେ ଏବଂ ରାଜା ରାଣୀଙ୍କୁ ତାଙ୍କର ପୂର୍ବ ରୂପକୁ ଫେରିବା ପାଇଁ ପ୍ରତିଶ୍ରୁତି ଦେଲେ ସେତେବେଳେ ମୟୂର ମୟୂରୀ ଖୁବ୍ ଖୁସି ହୋଇଗଲେ ଶ୍ରୀହରି ବିଷ୍ଣୁଙ୍କୁ ପ୍ରଣିପାତ କଲେ এহৰি বিষ্ণুকৰ ৰাজাৰাণী পূৰ্ব জীৱনক ফেৰি পাইলে নিজৰ ৰাজ উচ ফেৰীয়া পূৰ্ব ময়ুৰ ময়ূৰী আশীৰ্বাদ প্ৰদান কলে এই সমস্ত ঘটনাৰে ময়ূৰ ময়ূৰী অত্যন্ত আনন্দ বিহিত হলে ময়ূৰ তাৰ ডেৰা পুছ টেকিকি নাচিব লাগিল ময়ুৰ নাচিব লাগিল সেইবাবে ময়ূৰ এইভাল নাচুবা অৱস্থাত যেতিবাৰে তাৰ দৃষ্টি তাৰ পাদৰে পঢ়িলা ତ ସେ ଚମିକି ଉଠିଲା ତା ପାଦ ସମ୍ପୂର୍ଣ୍ଣ ବିବନ୍ନ ହୋଇଯାଇଛି ପାଦର ଚମଡ଼ା ସବୁ ଫାଟିଯାଇଛି ବହୁତ ବିକଳ ହୋଇଗଲା ତା'ର ଏ ରୂପ ଅବସ୍ଥା ଦେଖିକରି ତା ପାଦର ଏବଂ ଯେତେବେଳେ ମୟୂରର ପାଦକୁ ମଧ୍ୟ ଚାହିଁ ଦେଲା ସେ ମୟୂରର ପାଦ ମଧ୍ୟ ସେହିଭଳି ଅବସ୍ଥା ହୋଇଯାଇଛି ତ ସେ ନାଚ ଛାଡ଼ିକିରି କ୍ରନ୍ଦନ କରିବାକୁ ଆରମ୍ଭ କଲା ମୟୂର ଏବଂ ତା'ର କ୍ରନ୍ଦନର କାରଣକୁ ମୟୂରୀ ପଚାରନ୍ତେ ମୟୂର କହିଲା প্ৰিয়ে দেখত মোৰ গোড়গুড়িক কিভাল অসুন্দৰ কুছ্ছিত পালি যায় তমৰ মধ্য যায় এইভাৱ কুছ্ছিত গোড় তোমাৰ আগৰু নাছিল কাংকি আমাৰ গোড়গুড়িক এইভাৱ কুছ্ছিত কদাকাৰ হৈগল আমাৰ চমগুড়িক কাইকি ফাটিগলা ত ময়ুৰী এৰ কাৰণ কিছু জানি পাৰিলি এমি হলা ত দহে পুনৰাই ক্ৰদন কৰিবকু আৰন্তে সেই অশ্ৰুধাৰ ত নিগিব লাগিলা ত যে ମୟୂର ଦେଖିଲା ମୟୂରର ଆଖିର ଲୁହ ଗୁଡ଼ିକ ଯେଉଁ ହୀରା ଭଳି ଚକଚକରି ବାହାରୁଛି କାଳେ ସେ ଭୂମି ଉପରେ ପଡ଼ିଯିବ ଅତ୍ୟନ୍ତ ସ୍ନେହ ସହକାରେ ସେ ତାକୁ ଥଣ୍ଟରେ ସବୁ ପିଇବା ପାଇଁ ଲାଗିଲା ମୟୂରୀର ଆଖିର ଲୁହକୁ ମଧ୍ୟ ମୟୂର ତା ଥଣ୍ଟରେ ପିଇବା ପାଇଁ ଲାଗିଲା ଏହିଭଳି ପରସ୍ପରର ସ୍ନେହ ଭାବ ଦେଖିକରି ଶ୍ରୀହରି ବିଷ୍ଣୁ ପୁନର୍ବାର ଆବିର୍ଭାବ ହେଲେ କହିଲେ ହେ ମୟୂର ମୟୂରୀ ତୁମର ଦୁଇ ଜଣଙ୍କର ଦାମ୍ପତ୍ୟ ପ୍ରେମରେ ମୁଁ ବିମୋହିତ ହୋଇପଡ଼ିଛି କ'ଣ ପାଇଁ ତୁମେ କ୍ରନ୍ଦନରତ ତା'ର କାରଣ କୁହ ସେଇଠୁ ମୟୂର ମୟୂରୀ କହିଲେ ଯେ ଆମର ଶରୀର ଏତେ ସୁନ୍ଦର ଥିଲାବେଳେ ଆମର ପାଦ ମଧ୍ୟ ପୂର୍ବରୁ ସୁନ୍ଦର ଥିଲା କ'ଣ ପାଇଁ ଏତେ କୁଚ୍ଛିତ କଦାକାର ହୋଇଗଲା ଚମଗୁଡ଼ିକ ଫାଟିଗଲା ତ ଶ୍ରୀହରି ବିଷ୍ଣୁ କହିଲେ ଯେ ତୁମେ ମଝିରେ ଯେଉଁ ପାପ କଲ ସମସ୍ତ ପିମ୍ପୁଡ଼ି ଜାତିକୁ ଧ୍ୱଂସ କଲ ତାହାରି ହିଁ ଦଣ୍ଡସ୍ୱରୂପ ତୁମ ଦୁହିଁଙ୍କର ପାଦର ଅବସ୍ଥା ଏହିଭଳି ହୋଇଯାଇଛି ଯେଉଁ ପିମ୍ପୁଡ଼ି ଜାତିକୁ ସାପ ଖାଇକିରି ତା'ର ମୁହଁ ଫାଟିଥାଏ তার চমড়া পরস্ত পরস্ত করে ছাড়ি থাকে এবং সে কাটিমধ্য ছড়া এই পিঁপুড়ি জাতি যে ধ্বংস করতে কিংবা আহার রূপে গ্রহণ করতে সেমান চমড়াটি ফাটিয়ে তুমি তো পিঁপুড়ি জাতি খাই নাহ তো তোমার উপরিভাগ সবু ঠিকঠাক অত্র যে পাদরে দলি দিদিছ সেতবে তোমার দুই জনকর পাদ এইভাবে বিকৃত কদাকার হয়ে যাইছি তবে এথুরু তোমার তো ত্রাহী আও না কাৰণ তুমি সমস্ত পিম্পুড়ি জীৱন আও ফেৰী পাৰিব নাহি যা তুমি মাৰিছ এয়া তোম পাখেৰে সেইভুলি ভাৱেৰে ৰব এতিয়া লোক মানে জানিব যে অন্ায় অনীতিৰ গোটেই কুপৰিণামাই যা কি জীৱ জগত কেৱল অন্ায় অনীতি কৰো সমস্ত ধৰ্ম পথৰে চালিব তে ইতিদান স্বৰূপ মই এতিকি কৰি পাৰে মুতবাৰে শ্ৰীকৃষ্ণৰ অৱতাৰ নেবি তুমি মানৰ পক্ষীৰ পৰকো ମଥାରେ ମକଟ କରିବି ଯାହାଦ୍ୱାରା କି ଜୀବଜଗତ ତୁମ ପ୍ରତି ସମ୍ମାନ ଆଣିବ ଏବଂ ତୁମେ ମୋର ପାଖେ ପାଖେ ରହିବ ଏହା କହିକରି ଶ୍ରୀହରି ବିଷ୍ଣୁ ଅନ୍ତର୍ଦ୍ଧାନ ହେଲେ ଏବଂ ମୟୂର ମୟୂରୀ ସେମାନଙ୍କୁ ପ୍ରଣାମ କଲେ ତେବେ ଦର୍ଶବନ୍ଧୁ ଏଇଥିଲା ହିଁ ଏହି ମୟୂର ମୟୂରୀ କାହାଣୀର ଶେଷାର୍ଦ୍ଧ ଏହି କାହାଣୀର ପଛରେ ଯାହା ଉଦ୍ଦେଶ୍ୟ ତାହା ଏହିଭଳି ଯେ ପ୍ରଥମତଃ ମୟୂରୀ କଥାରେ ପଢ଼ିକରି ମୟୂର ଜଙ୍ଗଲ ଛାଡ଼ିଲା ଅର୍ଥାତ୍ ସ୍ତ୍ରୀର କଥାରେ ପଢ଼ିକିରି ପୁରୁଷ ଯଦି ତାର কর্তব্য ভুলে ময়ূর কথার পড়িকি ময়ূর জঙ্গল ছাড়লা রাণী কথার পড়ি রাজা এ সমস্ত বৃতা বর্ণনা কলে এবং পিঁপুড়ি রাণীর কথার পড়িকি পিম্পী রাজা সেই পেই যে চোরি কাজ করা যা এই তিনোটি কথার গোটিয়ে কথা হি সবাই স্পষ্ট প্রমাণিত হুয়ে নারী মায়া বড়ি পাড়ি তেমন নারীর মায়ার কদাপি পড়া উচিত নুহে যদি নারী কৌশি কথা কৌছি তাকে ভল ভাবে বুঝবার অ এখন পুৰুষৰ বুদ্ধি খটাইকি তাক সমাধিত কৰিবাৰ অ কেৱল তৰ অভিমান স্ৰোতৰে ভাচি গলে বেলে বেলে সংসাৰ ভাষি যায় দ্বিতীয় যা শিক্ষা বিষয় এই কাহণীৰু যে কৌশি ক্ষমতাৰে ব্যক্তি তাৰ ক্ষমতা অপব্যৱহাৰ কৰিব উচিত নুহে যে ৰাজা তৰ ক্ষমতা অপব্যৱহাৰ কৰিলে প্ৰজা মানৰ ভাল কামনা কৰিব পাৰিবে তূপে পৰিৱৰ্তিত হৈ কৰি তৰ ক্ষতিাধন কৰ তন্ত্রুক্তশাস্ত্র অপব্যবহার করলে যাদারা কি রাজাকে এ দণ্ড ভোগা পড়লা যদি কৌশি ক্ষমতাশীল ব্যক্তি এইভাবে ভাবে ক্ষমতার অপব্যবহার কলা এবং সেই শক্তির সে সঠিক উপযোগ নকলা তবে তা নিজপ্রাইতি হয়ে থাকে ও তবে যেকোন ক্ষমতাশীল ব্যক্তি এবং শক্তি সম্পন্ন ব্যক্তি যদি জগতর কল্যাণ কার্য করে সে জগতের মঙ্গল হওয়া সহ ତା'ର ମଧ୍ୟ ସର୍ବମଙ୍ଗଳ ଘଟିଥାଏ ମୁଁ ଆଶା କରେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ମୟୂର ମୟୂରୀଙ୍କର ଏହି ଦ୍ୱିତୀୟାର୍ଦ୍ଧ କାହାଣୀଟି ଆପଣଙ୍କୁ ପ୍ରୀତ କରୁଥିବ ଯଦି ଏହିଭଳି କାହାଣୀ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆଉ ଚାହାଁନ୍ତି ଏବଂ ନିଜର ଇଚ୍ଛାପୂର୍ତ୍ତି ଚାହାଁନ୍ତି ତେ ମୋତେ କମେଣ୍ଟ ବକ୍ସରେ ଲେଖିବେ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟି ଆଜି ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖାପାଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମୟୀଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି ସର୍ବଭବନ୍ତୁ ସୁଖୀନ सर्वसंत निरामया सर्वभद्राणी पश्यंतु माँ कचिद दुग्भाग भवे ओं शांति ओं शांति ओं शाति नमस्कार